ଅକ୍ଷମଙ୍କୁ 50% ଟିକେଟ୍ ଛାଡ଼। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଦିବ୍ୟାଙ୍ଗଙ୍କ ଅଭିଯୋଗ ପରେ ଆକ୍ସନ ମୋଡ଼ରେ ନଗର ଉନ୍ନୟନ ମନ୍ତ୍ରୀ। 3 ଭିନ୍ନକ୍ଷମ ମହିଳାଙ୍କୁ ଟିକେଟ୍ କରି ବସ୍ରେ ବସାଇଥିଲେ। ବସ୍ ଯାତ୍ରାରେ ଦିବ୍ୟାଙ୍ଗଙ୍କୁ 50% ଟିକେଟ୍ ଛାଡ଼। ନିୟମ ନ ପାଳିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ବୁଲି ନିୟମ ଖିଲାପକାରୀଙ୍କୁ ଚେତାବନୀ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବସ୍ଷ୍ଟାଣ୍ଡରେ ବୁଲି ଯାତ୍ରୀଙ୍କୁ ମିଳୁଥିବା ସୁବିଧା ସୁଯୋଗର ସମୀକ୍ଷା କରିବା ସହ କିଛି ଯାତ୍ରୀଙ୍କ ସହ ମଧ୍ୟ ମନ୍ତ୍ରୀ କଥା ହୋଇଛନ୍ତି। ବସ୍ଷ୍ଟାଣ୍ଡରେ ହଇରାଣ ହୋଇ ବୁଲୁଥିବା 3 ଜଣ ଭିନ୍ନକ୍ଷମ ଛାତ୍ରୀଙ୍କ ଅଭିଯୋଗ ଶୁଣିଛନ୍ତି ମନ୍ତ୍ରୀ। ତୁରନ୍ତ ଟିକେଟ୍ କାଉଣ୍ଟର ଯାଇ ତାଗିଦ କରିବା ସହ 3 ଜଣ ଛାତ୍ରୀଙ୍କ ଟିକେଟ୍ କାଟିଥିଲେ ମନ୍ତ୍ରୀ। ଲୋକଙ୍କ ସେବା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଯେ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ବିଧି ଅଛି ତାକୁ ସମସ୍ତେ ପାଳନ କରିବା ଉଚିତ, ଏବଂ ସେମାନଙ୍କ ପ୍ରତି ଯାହା ମାନବିକତା ରହିବା କଥା ସମସ୍ତ ମାନବିକତାକୁ ସମସ୍ତେ ଲଗାଇବା ଉଚିତ। କାରଣ ଏ ସଂସାରରେ ସମସ୍ତେ ଆସିଛେ, ସମସ୍ତେ ପଳାଇବା, ନିଜ କର୍ତ୍ତବ୍ୟକୁ ଠିକ୍ସେ ତୁଲାଇବା। ସାର୍ ପଚାରିଲି କି ମାନେ ତୁମେ ଦିବ୍ୟାଙ୍ଗ ପିଲାଙ୍କୁ ତୁମ ପାଇଁ ସ୍ୱତନ୍ତ୍ର ସିଟ୍ ମାନେ ଆଗ ପଡ଼େ ଦିଅନ୍ତି ନା ନାହିଁ ବୋଲି କହିବାରୁ ଆମେ କହିଲୁ ନାଇଁ, ଆଉ ଫୁଲ୍ ଟିକେଟ୍ ନିଅନ୍ତି ନା ହାଫ୍ ଟିକେଟ୍ ନିଅନ୍ତି ବୋଲି କହିବାରୁ ନାଇଁ ଆଜ୍ଞା ଫୁଲ୍ ଟିକେଟ୍ ନିଅନ୍ତି ବୋଲି କହିଲୁ। ଆଜ୍ଞା ସାର୍ ଆସି କହିଲେ ଯେ ଆପଣଙ୍କର 3 କାଉଣ୍ଟର ଅଛି, କେତେ ପରସେଣ୍ଟ ଡିସ୍କାଉଣ୍ଟ ଦେଉଛନ୍ତି? ମୁଁ କହିଲି ପର୍ ଟିକେଟ୍ ଯଦି ହ୍ୟାଣ୍ଡିକ୍ୟାପ୍ ଲୋକ ଆସିବେ 50% ଡିସ୍କାଉଣ୍ଟ ଦିଆଯିବ, ତାହେଲେ ଠିକ୍ ଅଛି। ତାପରେ ପେମେଣ୍ଟ ଦେଲେ ମୋତେ ପଇସା ରଖି ଫେରାଇ ଦେଲି। ଅନେକ କ୍ଷେତ୍ରରେ ରହିଥିବା ଅନିୟମିତତାକୁ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସହାୟତା ନମ୍ବର ନଥିବାରୁ ଏନେଇ ପୋଲିସକୁ ତାଗିଦ ମଧ୍ୟ କରିଛନ୍ତି। ବସ୍ ଟର୍ମିନାଲ ଭିତରେ ଥିବା ଶୌଚାଳୟଠାରୁ ଆରମ୍ଭ କରି ଓଟିଡିସି ସେଣ୍ଟର, ମୋ ବସ୍ ଏଭଳି ପ୍ରତ୍ୟେକ ସ୍ଥାନକୁ ବୁଲି ଦେଖିଥିଲେ। ଏହାସହ ମୋ ବସ୍ ଭିତରେ ବୁଲି ବସ୍ ଭିତରେ କିଭଳି ସେବା ଦିଆଯାଉଛି ସେ ନେଇ ଯାତ୍ରୀଙ୍କୁ ପଚରା ଉଚରା କରିଥିଲେ। ଲୋକମାନଙ୍କୁ ଠକିବା ଉଦ୍ଦେଶ୍ୟ ଆମ ସରକାରର ନାହିଁ। ଯାହା ଠକାମିରେ ପଡ଼ିଛନ୍ତି ସେ କଥାକୁ ଆମେ ଅନୁଧ୍ୟାନ କରୁଛୁ, ଯାହା ଯାହା ଆବଶ୍ୟକତା ଅଛି ତାକୁ ସେ କରିବୁ। ଆମେ ଟିକେ କହିବୁ ଯେମିତି ପାସେଞ୍ଜର ଯାଉଛନ୍ତି ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ତାଙ୍କୁ ବ୍ୟବହାର କରିବା, ଏଇଟା ହେଲା ଆମର ଆଚାର ବିଚାର। ଆମେ ଓଡ଼ିଶାର ମାନେ ସଂସ୍କୃତି ସଭ୍ୟତା, ତେଣୁ ଆମେ ତାକୁ ଯେମିତି ବଜାୟ ରଖିବା। ଯାତ୍ରୀଙ୍କ ସୁବିଧା ସବୁଠୁ ଆଗରେ, ଯିଏ ବି ଏହାର ଖିଲାପ କରିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ସତୁର୍ବ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।